ତ ବହୁତ ଏରିଆରେ ଆପଣ ଦେଖିପାରୁଥିବେ ଯେ ଏୟାରସେଲ୍ ନେଟୱାର୍କ ଆସୁନି। ତ ଆପଣ କେବେ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଏୟାରସେଲ୍ ନେଟୱାର୍କ କାହିଁକି ଆସୁନି। ତ ଏହାକୁ ବେସ୍ କରି ବହୁତ ଜଣ ପୋଷ୍ଟ କରିଦେଇଛି ଯେ ଏୟାରସେଲ୍ ବନ୍ଦ ହେବାକୁ ଯାଉଛି, କାରଣ ଏୟାରସେଲ୍ର ପାଖାପାଖି 20,000 କୋଟି ଟଙ୍କାର ଡେପ୍ଥ, ଯେଉଁଟା କୁହନ୍ତି ଲୋନ୍ ହେଇସାରିଲାଣି, ମାନେ 20,000 କୋଟି ଟଙ୍କାର ଲୋନ୍ ହେଇସାରିଲାଣି। ଆଉ ବହୁତ ବହୁତ ଏରିଆରେ ତ ଆମର ଯେମିତି ସବୁ ଅଛି, କ'ଣ କୁହନ୍ତି କି ସେଇଟା, ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, କିଛି କିଛି ଏରିଆର ଜମା 2G ନେଟୱାର୍କ ହିଁ ନାହିଁ ସେଠି, 3G ହଁ, ହାଲାକି 3G ଅଛି ବୋଲି ସେଠି 3G ଚାଲୁଛି। ତ ବ୍ୟାଙ୍କ ମଧ୍ୟ ତ ଯେଉଁ ଏରିଆରେ ସେଟା ଏୟାରସେଲ୍ 4G ଅଛି ସେମାନଙ୍କ ନେଟୱାର୍କ ଲାଗିଛି, ତ ନୂଆ ଆର 4G ସ୍ପେକ୍ଟ୍ରମ୍ ଲଞ୍ଚ ପାଇଁ ତ ବ୍ୟାଙ୍କ ତ ସେମିତି ତାଙ୍କୁ ଲୋନ୍ ଦେବା ପାଇଁ ମଧ୍ୟ ରାଜି ନୁହେଁ, କାରଣ ସେମାନେ ବହୁତ ସ୍ପିଡ଼୍ରେ ଏମିତି ଗ୍ରୋ କରୁନାହାନ୍ତି। ତ ସେଟା ତାଙ୍କର ପର୍ସନାଲି ପ୍ରୋବ୍ଲେମ, ତ ସେଟା ଏୟାରସେଲ୍ 4G ସବୁଆଡ଼େ ଲଞ୍ଚ କରିବେ କି ଲଞ୍ଚ କରିବେନି, ତ ସେଟା ଏୟାରସେଲ୍ ଜାଣିଥିବ ସେମାନେ କରିପାରୁନାହାନ୍ତି। ଆଉ ତାଙ୍କର ବହୁତ ବହୁତ ଆଡ଼େ ନେଟୱାର୍କ ଡ୍ରପ୍ ହେଉଛି, ଓଡ଼ିଶାରେ ବହୁତ ଜଣ ବହୁତ ଆଡ଼େ ହେଉଛି, କେଉଁଝର ହେଉଛି, ତ ହଁ ବାଲେଶ୍ୱର ଭୁବନେଶ୍ୱର ଏମିତି ନେଟୱାର୍କ ଅଛି ଗୋଟେ ଗୋଟେ ଜାଗାରେ, ତ ଏମିତି ଜାଗାରେ ଗୋଟେ ଗୋଟେ ନେଟୱାର୍କ ପଳେଇଛି। ତ ବହୁତ ଜଣ ବି କହୁଛନ୍ତି ଯେ ତାର ଲସ୍ ହେଉଛି ପ୍ରବଳ, ସେଥିପାଇଁ ସେ ନେଟୱାର୍କକୁ ସଟଡାଉନ୍ କରିବାକୁ ଯାଉଛି, ବା ଏୟାରସେଲ୍ 2G କି ଟୋଟାଲି ବନ୍ଦ କରିବାକୁ ଯାଉଛି। ଯଦି ଏୟାରସେଲ୍ 2G ବନ୍ଦ କରିବାକୁ ଯାଉଛି ତାହେଲେ 3G ତ ନେଟୱାର୍କ ଥାଆନ୍ତା ସେ ଏରିଆରେ, ତ କିଛି କହୁଛନ୍ତି ଏୟାରସେଲ୍ ପୁରାପୁରି ବନ୍ଦ ହୋଇଗଲାଣି ଆଉ ଏୟାରସେଲ୍ ଆସିବନି। କିନ୍ତୁ ମଝିରେ ଶୁଣିବାକୁ ମିଳିଥିଲା ଯେ ଏୟାରସେଲ୍ ରିଲାଏନ୍ସ ସହ କମ୍ୟୁନିକେଟ୍ କରି ତାର ନେଟୱାର୍କକୁ ଷ୍ଟ୍ରଙ୍ଗ କରାଉଛି ଆଉ ରିଲାଏନ୍ସକୁ ପୋର୍ଟେବିଲିଟି କରିବା ପାଇଁ ସେମାନେ ମଧ୍ୟ କହୁଛନ୍ତି। ତ ଏମିତି କିଛି ନାହିଁ, ଆଉ ଏୟାରସେଲ୍ କଷ୍ଟମର କେୟାରକୁ ବି ତ କଲ୍ ଲଗାଇବୁନି, କାରଣ ନେଟୱାର୍କ ତ ନାହିଁ, କଷ୍ଟମର କେୟାର କଲ୍ ଲଗାଇବୁ। ତ ଆ ଭିତରେ ଗୋଟେ କଥା ଭାରିକି ଆସୁଛି, ଏୟାରସେଲ୍ ଏତେ ଶୀଘ୍ର ବନ୍ଦ ହେବନି, କାରଣ ଏୟାରସେଲ୍ ସାଙ୍ଗରେ ବହୁତ ଜଣଙ୍କର ପୁରୁଣା ସ୍ମୃତି ନିହାତି ଜଣା ଟେକିଥିବ, କାରଣ ଏୟାରସେଲ୍ ଫାର୍ଷ୍ଟ ଟାଇମ୍ ସବୁଠୁ ଶସ୍ତା ଇଣ୍ଟରନେଟ୍ ଦେଲା, ପକେଟ୍ ଇଣ୍ଟରନେଟ୍ ମନେ ପକାନ୍ତୁ ଆପଣ 7 ଟଙ୍କାର ଗୋଟେ ପକେଟ୍ ଇଣ୍ଟରନେଟ୍ ବାଲା ବଡ଼ ବଡ଼ ରିଚାର୍ଜ ଅପ୍ସନ୍ ଆସୁଥିଲା, ସେଥିରେ ରିଚାର୍ଜ କରିଦେଲେ ଆପଣ ପାଇଯାଉଥିଲେ ଅନଲିମିଟେଡ୍ ଇଣ୍ଟରନେଟ୍ 3 ଦିନ ପାଇଁ ପୁରା, ତ 9 ଟଙ୍କାର ମଧ୍ୟ ଇଣ୍ଟରନେଟ୍ ଥିଲା, ତ ସିଏ ଛାଡ଼। କିନ୍ତୁ ଏୟାରସେଲ୍ ଏତିକି ମନେ ରଖନ୍ତୁ, ଏୟାରସେଲ୍ ତା ନିଜ ତରଫରୁ କିଛି ବି ଆନାଉନ୍ସ କରିନାହିଁ ଯେ ଆମେ ଏୟାରସେଲ୍ ବନ୍ଦ କରିବାକୁ ଯାଉଛୁ କିମ୍ବା ଏୟାରସେଲ୍କୁ ଜଲ୍ଦି ତମେ ପୋର୍ଟେବିଲିଟି କରିଦିଅ, ସେମିତି କିଛି ବି ହେଇନି। ଆସ୍ତେ ଆସ୍ତେ ସେ BSNL ଆଉ ରିଲାଏନ୍ସ ନେଟୱାର୍କ ମର୍ଜ କରିବାକୁ ଯାଉଛି, ଆଉ ଆସ୍ତେ ଆସ୍ତେ ସବୁଆଡ଼େ ପୁଣି ନେଟୱାର୍କ ଯେମିତି ଅଛି ସେମିତି ସୁରୁଖୁରୁରେ ଚାଲିବା ଆରମ୍ଭ ହୋଇଯିବ। ତ ଗୋଟେ ଗୋଟେ ଯାହା ନେଟୱାର୍କ ନଥିଲା, ଯେମିତି ମହାରାଷ୍ଟ୍ର ଗୁଡ଼ଗାଓଁ ଫୁଡ଼ଗାଓଁର ବହୁତ ଆଡ଼େ ଏମିତି ନେଟୱାର୍କ ଟୋଟାଲି ନଥିଲା, ଏବେ ଆସ୍ତେ ଆସ୍ତେ ଆସିଲାଣି। ତ ଓଡ଼ିଶାରେ ମଧ୍ୟ କିଛି ଯାହା ନଥିଲା, ତ କିଛି ଯାହାର ଆସିବା ଷ୍ଟାର୍ଟ ହେଲା। ତ ଏୟାରସେଲ୍ ଏତେ ଶୀଘ୍ର ବନ୍ଦ ହେବନି, ମୋର ଖାଲି ଏତିକି ଇନଫର୍ମେସନ୍ ଦେବାର ଥିଲା ଯେ ଛୋଟିଆ ଛୋଟିଆ ଇନଫର୍ମେସନ୍, ଏୟାରସେଲ୍ ଏତେ ଶୀଘ୍ର ବନ୍ଦ ହେବନି, ସେ ତାର ନେଟୱାର୍କ ଷ୍ଟେବଲ୍ କରୁଛି, BSNL ରିଲାଏନ୍ସ ମର୍ଜ କରୁଛି, ଆଉ ଆସ୍ତେ ଆସ୍ତେ ତାର ନେଟୱାର୍କ ମଧ୍ୟ ଯେମିତି ଥିଲା ସେମିତି ହୋଇଯିବ, ଆଉ ସେମାନେ 4G ଉପରେ ମଧ୍ୟ କାମ କରିବା ଷ୍ଟାର୍ଟ କରିଦେବାକୁ, କାରଣ ଏବେ ତ 5G ଆସିବ, BSNL 5G ଲଞ୍ଚ କରିବାକୁ ଗଲାଣି, ଏୟାରସେଲ୍ 4G ହିଁ ଲଞ୍ଚ ହେଇନି। ତ ଏମିତି କିଛି ଜଣାଶୁଣା ନ୍ୟୁଜ୍, କିନ୍ତୁ ଏତିକି ମନେ ରଖନ୍ତୁ ଯିଏ ଯାହା କହୁ, କିନ୍ତୁ ଏୟାରସେଲ୍ ତା ନିଜ ତରଫରୁ କିଛି ବି ସଟ୍ଡାଉନ୍ କଥା କିଛି ବି କହିନି। ତ ଯେତେ ପର୍ଯ୍ୟନ୍ତ ସିଏ ସଟ୍ଡାଉନ୍ କଥା କହିନି, ତ ଆପଣ ଭାବନ୍ତୁ ନାହିଁ ଯେ ଏୟାରସେଲ୍ ସଟ୍ଡାଉନ୍ ହୋଇଯିବ, ଯେତେବେଳେ ସିଏ ସଟ୍ଡାଉନ୍ କଥା କହିଦେବ ତାହେଲେ ଜାଣିବେ ହଁ ସଟ୍ଡାଉନ୍ ହେଲା, କାରଣ ମେନ୍ ଯିଏ ଯାହାର ଯିଏ ଏୟାରସେଲ୍ ନିଜେ ତ ମନା କରିନି ନା ଯେ ଏୟାରସେଲ୍ ପୁରାପୁରି ସଟ୍ଡାଉନ୍ ହୋଇଗଲା ସବୁଆଡ଼େ, ସେମିତି କିଛି ନାହିଁ। ତ ବିନ୍ଦାସ ଏୟାରସେଲ୍ ସିମ୍, ଆପଣ ଯଦି ଏୟାରସେଲ୍ ସିମ୍କୁ ଭଲ ପାଆନ୍ତି ତାହେଲେ ରଖିଥାନ୍ତୁ, ନହେଲେ ପୋର୍ଟେବିଲିଟି କରି ଯାଇପାରିବେ। ଯଦି ପ୍ରୋବ୍ଲେମ୍ ବହୁତ ହେଉଛି ତାହେଲେ ପୋର୍ଟେବିଲିଟି କରିବେ କ'ଣ, ନେଟୱାର୍କ ଆସିଲେ ସିନା ପୋର୍ଟେବିଲିଟି କରିବେ, ନେଟୱାର୍କ ତ ନାହିଁ। ତ ଇଏ ଥିଲା କିଛି ଇନଫର୍ମେସନ୍, ଯଦି ଇନଫର୍ମେସନ୍ ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ତ ରହୁଛି, ଦେଖା ହେବ ନେକ୍ସଟ ଟିପ୍ସ ଏଣ୍ଡ ଟିପ୍ସ ଭିଡ଼ିଓରେ ଦିନ ଶୁଭ।